ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ ପ୍ରସାଦ ଡିଜାଇନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଘରେ ପିନ୍ଧିବା ପାଇଁ କପଡ଼ାରେ ଆମେ ଜୋତି ବନେଇବା ଶିଖିବା। ତ ସେଥିପାଇଁ ମୁଁ ଏମିତି ଜୋତାର ଫର୍ମ ରଖିନେଇଛି ଏଠି। ଆପଣମାନେ ଆପଣମାନଙ୍କ ଚପଲ ମଧ୍ୟ ରଖିକି ଏମିତି ଡ୍ର କରିପାରନ୍ତି ବା ଆପଣଙ୍କ ଗୋଡ଼ ରଖିକି ପାଦର ଡ୍ର କରିନେବେ। ତ ଯେମିତି ଚାହିଁବେ ସେମିତି କରିପାରିବେ। ତ ଏମିତି ଫର୍ମ ଥିଲା, ମୁଁ ସେଥିପାଇଁ ଏଠି ରଖିନେଇଛି ଏବଂ ଡ୍ର କରିନେଇଛି। ତ ଫ୍ରେଣ୍ଡସ୍, ମୁଁ ଗୋଟିଏ ଗୋଡ଼ର ରଖିକି ଏମିତି ଡ୍ର କରିଛି, ତାପରେ ତାକୁ ଚିହ୍ନ ଦେଇକି ମୁଁ କାଟି ନେଉଛି। ତ ପ୍ରଥମେ ଗୋଟିଏ ପିସ୍ ହିଁ କାଟି ନେବା। ଆପଣ ଚାହିଁଲେ ଦୁଇଟି ଯାକ ସେଇ ଫର୍ମକୁ ଓଲଟେଇକି ପୁଣି ଆଉ ଗୋଟିଏ ପିସ୍ କାଟିପାରିବେ। ଟିକିଏ ଫ୍ରେଣ୍ଡସ୍, ଏଠି ଧ୍ୟାନ ଦେବେ, ଏ ଗୋଡ଼ର ମାନେ ଦୁଇ ଗୋଡ଼ର ଯେମିତି ପିସ୍ଟି ସିଧା ଭାବରେ ବାହାରିବ, ନହେଲେ ଗୋଟିଏ ସାଇଜ୍ ହେଇଯିବ, ପୁଣି ଫିଟିଂ ଆମର ଭଲ ଆସିବନି। ସେଥିପାଇଁ ଟିକେ ଧ୍ୟାନ ଦେଇକି ପିସ୍ ଗୁଡ଼ିକ କାଟିବେ। ତ ଦେଖନ୍ତୁ, ତାକୁ ଓଲଟେଇକି କାଟିଛି। ପ୍ରଥମେ ସିଧାରେ ଥିଲା, ତାକୁ ଓଲଟେଇ ଦେବି ଯଦି ଆଉ ଗୋଟିଏ ଗୋଡ଼ର ଆମର ବାହାରିଯିବ। ଲେଫ୍ଟ ରାଇଟ୍ ସାଇଡ଼୍ ଏମିତି ଦୁଇ ଗୋଡ଼ର ଆମର ଯଦି ଠିକ୍ ବାହାରିବ, ତ ଫିଟିଂ ମଧ୍ୟ ଆମର ଠିକ୍ ଆସିବ। ତ ସେଇଟା ହିଁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଚିହ୍ନ ଉପରେ ହିଁ ପିସ୍ ଗୁଡ଼ିକ ଠିକ୍ ଭାବରେ କଟିଂ କରିବେ। ତ ଦେଖନ୍ତୁ, ବହୁତ ଭଲ ଭାବରେ ଆମର ଦୁଇଟି ଯାକ ପିସ୍ ଆମର ଏଠି କଟିଂ ହେଇସାରିଛି। ତ ଫ୍ରେଣ୍ଡସ୍, ଏଇ ଜୋତା ଆମର ବହୁତ ଉପକାରୀ, ଶୀତ ଦିନରେ ଅତି ଦରକାର ପଡ଼ିଥାଏ। ତ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ନିଶ୍ଚୟ ତିଆରି କରିବେ ବୋଲି। ଥରେ ତିଆରି କରି ଦେଖନ୍ତୁ, କେତେ ଆମର ସୁନ୍ଦର କମ୍ଫର୍ଟେବୁଲ୍ ଫିଟିଂ ଆସିଥାଏ ଏଇ ଜୁତା। ତ ଦେଖନ୍ତୁ, ଦୁଇଟି ଯାକ ପିସ୍ ଆମର ଏଠି କଟିଂ ସରିଯାଇଛି। ତାପରେ ଦେଖନ୍ତୁ, ଏମିତି ମୁଁ ପ୍ଲେନ୍ କପଡ଼ା ନେଇଛି, ତାକୁ ଫୋଲ୍ଡ କରି ନେଇଛି ଏବଂ ଏଇ ପିସ୍କୁ ତା ଉପରେ ଏମିତି ରଖିକି ଡ୍ର କରି ନେଉଛି। ମୁଁ ଏଠି ଗୋଟିଏ ଗୋଡ଼ର ପିସ୍ ରଖିଛି, ତ କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ମୁଁ ତାକୁ କେମିତି ଦୁଇ ଗୋଡ଼ର ବାହାର କରିବି। ଏଇଟା ମୁଁ କଟ୍ କରିନେଲି। ଦେଖନ୍ତୁ, ଏମିତି ରହିଛି, ତାକୁ ଏମିତି ଓଲଟେଇ ଦେବେ। ଗୋଟେ ଏପଟେ ରଖିବେ, ଗୋଟେ ସେପଟେ ରଖିବେ। ତାପରେ ଦେଖନ୍ତୁ, ଫର୍ମକୁ ମଧ୍ୟ ଆମେ କାଟି ନେବା। ମୁଁ ଏଠି ଫର୍ମ ଫୋଲ୍ଡ କରିକି ରଖିଛି, କାରଣ ଥରକେ ଦୁଇଟି ପିସ୍ ମୋର ବାହାରିଯିବ ବୋଲି। ଏଠି ଫର୍ମ ଦୁଇ ପିସ୍ ଆମର କଟିଂ କରିବା। ତ ଦେଖନ୍ତୁ, ମୁଁ ଏଠି ଦୁଇଟି ଯାକ ପିସ୍ କଟିଂ କରିସାରିଛି। ଏଥର ଆମେ ତାକୁ ଏମିତି ତଳେ କପଡ଼ା ରଖିବା, ତା ଉପରେ ଫର୍ମ ରଖିବା ଏବଂ ତା ଉପରେ ମେନ୍ ଫେବ୍ରିକକୁ ରଖିକି ଏମିତି ଚାରିପଟରୁ ଗୋଲେଇ କରିକି ଆମେ ଷ୍ଟିଚିଂ କରିବା। ତ ଦୁଇଟି ଯାକ ପ୍ରଥମେ ଏମିତି ରଖିନେବା, ତାପରେ ପିନ୍ ଅପ୍ କରିଦେବେ ଆପଣମାନେ ଯଦି ନୂଆ ନୂଆ ଶିଖୁଥିବେ। ତାପରେ ଚାରିପଟରୁ ଏମିତି ସିଲେଇ କରିକି ରେଡ଼ି କରିନେବେ। ତ ଦୁଇଟି ଯାକ ପିସ୍ ଆମର ରେଡ଼ି ହେଇଯାଇଛି ଏଠି। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଜିନ୍ସ ଯେଉଁ ପ୍ୟାଣ୍ଟ ଆସେ, ସେଇଥିରେ ମଧ୍ୟ କଟିଂ କରିକି ଆପଣ ତିଆରି କରିପାରିବେ। ଦେଖନ୍ତୁ, ମୁଁ ଏଠି ଜୋତି ନେଇକି ତାକୁ ଏମିତି ମାପ ନେଇ ନେଲି। ଆପଣମାନେ ଚାହିଁଲେ ଆପଣମାନଙ୍କ ଗୋଡ଼ରେ ମଧ୍ୟ କରିପାରିବେ। ତାପରେ ଆମେ ତାକୁ ଚିହ୍ନ ଦେଇଦେବା। ଚିହ୍ନ ଦେଇ ସାରିଲା ପରେ ଆମେ ସେଥିପାଇଁ ଦୁଇଟି ପିସ୍ କାଟି ନେବା। ଫ୍ରେଣ୍ଡସ୍, ଏଠି କହି ରଖୁଛି, ଆପଣମାନେ ଚାହିଁଲେ ଜିନ୍ସ ପ୍ୟାଣ୍ଟ ଯେଉଁ ଆସେ, ସେଇଥିରେ ମଧ୍ୟ ତିଆରି କରିପାରିବେ। ନହେଲେ ପତଳା କମ୍ବଳ ଯେଉଁ ଆସେ, ଯଦି ପୁରୁଣା ହେଇଯାଇଥିବ, ୟୁଜ୍ ନ କରୁଥିବେ, ସେଇଥିରେ ମଧ୍ୟ କଟିଂ କରିକି କରିପାରିବେ। ନହେଲେ ଟାୱେଲ୍ସ ଯେଉଁ ଆସେ, ପୁରୁଣା ଟାୱେଲ୍ସରେ ମଧ୍ୟ ଆପଣ ଆରାମରେ କରିପାରିବେ, କାହିଁକି ନା ସେଇଟା ସବୁ ଗରମ ଦେଇଥାଏ। ତ ସେଥିପାଇଁ ସେଇଟା ବହୁତ ଆରାମ ମଧ୍ୟ ଲାଗିବ। ତ ଆପଣ ଯେଉଁ କପଡ଼ାରେ ଚାହିଁବେ, ସେଇଥିରେ କରିପାରିବେ। ଏଇଟା ବହୁତ ଉପକାରୀ ଫ୍ରେଣ୍ଡସ୍। ଆମେ ପ୍ରକୃତରେ ବଜାରରୁ କିଣିଥିବା ଜୋତା ଅଧିକାଂଶ ଲୋକ ୟୁଜ୍ କରିନଥାନ୍ତି ଘରେ। ତ ସେଥିପାଇଁ କପଡ଼ାରେ ତିଆରି ଯଦି କରିବେ, ତ ଆରାମରେ ସମସ୍ତେ ୟୁଜ୍ କରିପାରିବେ ଏବଂ ଥଣ୍ଡାରୁ ରକ୍ଷା ପାଇପାରିବେ। ତ ମୁଁ ଆଶା କରୁଛି ଥରେ ନିଶ୍ଚୟ ଆପଣ ତିଆରି କରିକି ପିନ୍ଧିବେ ବୋଲି। ତ ଦେଖନ୍ତୁ, ତାକୁ ଦୁଇଟି ଯାକ ପିସ୍କୁ ଏମିତି ଗୋଲ କରିକି ତାକୁ କଟିଂ କରିନେବା। ଫ୍ରେଣ୍ଡସ୍, ଏଠି କହି ରଖୁଛି ଯେ ଟିକିଏ ଆପଣ ଆପଣମାନେ ଆପଣଙ୍କ ସାଇଜ୍ର ଜୋତା ତିଆରି କରିବା ସମୟରେ ଏଇ ପିସ୍ ଦୁଇଟିକୁ ଟିକିଏ ଆଡ଼ଜଷ୍ଟ କରିବେ। ଟିକେ ଯଦି ଏପଟ ସେପଟ ହେବ, ଟିକେ ଗୋଲେଇକୁ ଟିକେ ଛୋଟ କରିନେବେ। ଦେଖନ୍ତୁ, ଏମିତି ପ୍ରଥମେ ତାକୁ ଜୋତାରେ ତଳପଟ ପିସ୍ରେ କଟିଂ କରିନେବେ, ଟିକେ କଟ୍ ଲଗାଇଦେବେ ମଝିରେ। ତାପରେ ଏମିତି ପାଇପିଂ ଲଗାଇ ନେବା ଯେଉଁ ଛୋଟ ପିସ୍ ଦୁଇଟି ଥିବ ଆମର। ପ୍ଲେନ୍ କପଡ଼ା ହେଉ ବା ଯେକୌଣସି କପଡ଼ାରେ ଆପଣମାନେ ପାଇପିଂ ଲଗାଇ ପାରନ୍ତି ମ୍ୟାଚିଂ କରିକି। ଦେଖନ୍ତୁ, ଦୁଇଟି ଯାକ ପିସ୍ ମୁଁ ଏଠି ରେଡ଼ି କରିନେଇଛି। କେମିତି ମୁଁ ତାକୁ ଜଏଣ୍ଟ କରିବି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏମିତି ଗୋଲ କରିକି ତାକୁ ଜଏଣ୍ଟ କରିବେ। ଟିକେ ଯଦି ବଡ଼ ହେଇଯାଏ, ଆପଣ ଟିକେ କଟ୍ କରିନେବେ ଏବଂ ଆଡ଼ଜଷ୍ଟ କରିବେ। ତ ଦେଖନ୍ତୁ, ମୋର ଷ୍ଟିଚିଂ ସରିଯାଇଛି, କେତେ ସୁନ୍ଦର ଦେଖାଯାଉଛି। ପୁଣି ତାକୁ ଫ୍ରେଣ୍ଡସ୍ ଚାରିପଟରୁ ପାଇପିଂ ଲଗାଇବା, ବହୁତ ସୁନ୍ଦର ଦେଖାଯାଏ ପାଇପିଂ ଲଗାଇଲେ। ତ ସେଥିପାଇଁ ମୁଁ ପାଇପିଂ ଲଗାଇକି ତାକୁ ବହୁତ ଫିନିସିଂ ଭାବରେ ତିଆରି କରିକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ସେଥିପାଇଁ ମୁଁ ପ୍ଲେନ୍ କପଡ଼ା ଏଠି କଟ୍ କରୁଛି। ତ ମୁଁ ଏଠି ସିଧା କପଡ଼ା କାଟି ନେଇଛି। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ କ୍ରସ୍ କଟିଂ କରିକି ଆପଣ ପଟି ଲଗାଇବେ। କ୍ରସ୍ କଟିଂ ପଟି ଲଗାଇଲେ ଫିନିସିଂ ଆମର ବହୁତ ଭଲ ଭାବରେ ଆସିଥାଏ। ତ ଦେଖନ୍ତୁ, ମୁଁ ତାକୁ ଗୋଟେ ସାଇଡ଼ରୁ ଜଏଣ୍ଟ କରିନେଇଛି। ତାକୁ ଏମିତି ଫୋଲ୍ଡ କରିକି ଆମେ ପାଇପିଂ ଲଗାଇବା। ତ ତା ଆଗରୁ ଆମେ ଯେଉଁ ଗୋଲ ସାଇଡ଼୍ ଥାଏ ଦୁଇ ପଟରେ, ତାକୁ ଟିକେ ଟିକେ କଟ୍ କରିନେବା। କଟ୍ କରିଦେବା ଯଦି ଫୋଲ୍ଡ ଆମର ବହୁତ ଭଲ ଭାବରେ ହେଇପାରିବ। ମୁଁ ଟିକେ ଟିକେ କାଟିନେଲି, ତାପରେ ଏମିତି ପାଇପିଂକୁ ଜଏନ୍ କରିନେବି। ଦେଖନ୍ତୁ, ଗୋଟିଏ ଗୋଡ଼ର ମୋର ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍। ପୁଣି ଆଉ ଗୋଟିଏ ଗୋଡ଼ର ମୁଁ ତିଆରି କରିନେବି। ଦେଖନ୍ତୁ, ଦୁଇଟି ଯାକ ଆମର ରେଡ଼ି ହେଇଯାଇଛି। ତ ଆମେ ସେଥିପାଇଁ ଟିକେ ଯଦି ପିନ୍ଧିବା ସମୟରେ ଟିକିଏ କମ୍ଫର୍ଟେବୁଲ୍ ଲାଗିନଥିଲା ମୋତେ, ସେଥିପାଇଁ ମୁଁ ଏମିତି ଇଲାଷ୍ଟିକ୍ ଲଗାଇ ଦେଉଛି। ଆପଣମାନେ ଚାହିଁଲେ ନିଶ୍ଚୟ ଲଗାଇବେ। ଦେଖନ୍ତୁ, ଦୁଇ ସାଇଡ଼ରୁ ଏମିତି ତାକୁ ଜଏଣ୍ଟ କରିନେବା। ପ୍ରଥମେ ଗୋଟିଏ ଫିତା ବନେଇବେ, ତା ଭିତରେ ଇଲାଷ୍ଟିକ୍କୁ ପୂରେଇକି ଦୁଇ ପଟରେ ଏମିତି ଜଏଣ୍ଟ କରିବେ। ଯେତିକି ଦରକାର ଆପଣଙ୍କର ସେତିକି ସାଇଜ୍ର ଏମିତି ଟିକେ ଛୋଟ କରିକି ଲଗାଇବେ, ଟାଣିକି ଗୋଡ଼ରେ ପଶାଇବେ। ଦେଖନ୍ତୁ, ଏତେ ସୁନ୍ଦର ମୋର ଫିଟିଂ ଆସିଛି। ତ ଫ୍ରେଣ୍ଡସ୍, ବହୁତ କମ୍ଫର୍ଟେବୁଲ୍, ବହୁତ ସୁନ୍ଦର ଫିଟିଂ ଆସିଥାଏ। ତ ଆଶା କରୁଛି ଆପଣମାନେ ନିଶ୍ଚୟ ଏଇ ଜୋତା ତିଆରି କରିବେ ବୋଲି। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ମୋଟେ ଭୁଲିବେନି। ପୁଣି ନୂଆ ଭିଡ଼ିଓରେ ଦେଖା ହେବା।